ଗୋଟେ ଡ୍ରଇଂଟେ କରିବା କ'ଣ କରିବା ମୁଁ କହିବି ଫୋକ୍ ପେଣ୍ଟିଂ ସେଟା ବହୁତ ଇଣ୍ଟରେଷ୍ଟିଂ ଡ୍ରଇଂ ବହୁତ ତାପରେ କ'ଣ କ'ଣ ଦରକାର ମୁଁ କହୁଛି ଗୋଟେ ଫୋକ୍ସ ଦରକାର ଆଉ ଗୋଟେ ପେଣ୍ଟ ବ୍ରସ୍ ଆଉ ଦୁଇଟା କଲର୍ ଆଉ ଗୋଟେ ୱାକ୍ସିଟ୍ ଆଉ ଏଠି କଲର୍ ଆଉ ଗୋଟେ ଥାଲି ଗୋଟେ ପ୍ଲେଟ୍ ଅରେଞ୍ଜରେ ଦୁଇଟା ବନେଇଲି ଆଉ ୟେଲୋରେ ବନେଇ ୟେଲୋର ଦୁଇଟା ବନେଇଲି ମୁଁ ଆଉ ଗୋଟେ ଫକ୍ରେ ବନେଇବା ପିଙ୍କ କେତେ ସୁନ୍ଦର ଆମେ ତାର ଆମେ ଡାଳ ଆଉ ଲିପ୍ସ କରିବା ଆମେ ବନେଇ ସାରିଲାଣି ଘ୍ରାସ ଗ୍ରାସ ଗ୍ରାସ ବନେଇ ସାରିଲାଣି ନା ଦେଖ କେତେ କେତେ ସୁନ୍ଦର ହେଇଛି ଦେଖ କେତେ ସୁନ୍ଦର ହେଇଛି ଆପଣ ମାନେ କରନ୍ତୁ ବହୁତ ମଜା ଆସିବ ମୋ ଭିଡିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର ଦେବେ ବାଏ ବାଏ।